ନମସ୍କାର ବନ୍ଧୁଗଣ, ମୁଁ ମନୋଜ ସେନାପତି। ଆଜକୁ 35 ବର୍ଷ ତଳେ +2 ଫାର୍ଷ୍ଟ ଇୟରରେ ପଢ଼ିଲା ବେଳେ ଗୋଟେ କବିତା ଲେଖିଥିଲି। କାହିଁ କେଜାଣି ମନ ହେଉଛି ଏ ବ୍ୟଙ୍ଗ କବିତାଟି ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ପଢ଼ୁଥିଲୁ SBM କଲେଜ ଜଗତସିଂହପୁରରେ +2। ସେଠି ଗୋଟେ ବରଗଛ ଥିଲା, ସେଠି ଆମେମାନେ ସବୁ ବସଉ, ସାଙ୍ଗମାନେ ଗୁଲି ଖଟି କଲୁ, ମଜା କରୁ। ତାରି ସେତିକିବେଳେ ଗୋଟେ କ'ଣ ହେଇଥିଲା, ମୁଁ ଗୋଟେ ଧଡ଼ାଧଡ଼ ଗୋଟେ କବିତା ଲେଖିଦେଇଥିଲି। ଆଜି ଯେତେବେଳେ ମୁଁ କବିତାର ଡାଏରୀ ମୋର ଖୋଲିଲି, ତା ଉପରେ ଆଖି ପଡ଼ିଲା ଏବଂ ସେଦିନର ସ୍ମୃତି ସବୁ ମୋ ଆଖି ଆଗରେ ନାଚିଗଲା। ଭାବିଲି ଯାଉଛି ମୋ ସାଙ୍ଗମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। କବିତାର ଶୀର୍ଷକ ଥିଲା ମୋ କଲେଜ ବରଗଛ ତଳେ। ମୋ କଲେଜ ବରଗଛ ତଳେ, ମୋ କଲେଜ ବରଗଛ ତଳେ, ମୁଁ ଆଉ ମୋର ସାଙ୍ଗ ବସି ତାର ମୂଳେ। ଗଣି ବସୁ କେତେ ଝିଅ ଗଲେ, ଗଣି ବସୁ କେତେ ଝିଅ ଗଲେ, 7ଟାରୁ 5ଟା ଭିତରେ। ମୋ କଲେଜ ବରଗଛ ତଳେ ଗୁପଚୁପ୍ ବାଲା ଆସିଯାଏ 2ଟାରୁ 3ଟା ଭିତରେ। ମୋତେ ଦେଖି ହସି କହେ, ମୋତେ ଦେଖି ହସି କହେ, ପାଠ ପଢ଼ା ନାହିଁ ବାବୁ ତୁମ ଜାତକରେ। ମୋ କଲେଜ ବରଗଛ ତଳେ, ମୋ କଲେଜ ବରଗଛ ତଳେ, ଏକା ଏକା ବସି ମୁଇଁ ହାଇ ମାରେ। ଯଦି ସେ ଝିଅଟି ଗପେ, ଯଦି ସେ ଝିଅଟି ଗପେ, କେବେ କେଉଁ ପୁଅଟି ସାଙ୍ଗରେ। ମୋ କଲେଜ ବରଗଛ ତଳେ, ମୋ କଲେଜ ବରଗଛ ତଳେ, ପରୀକ୍ଷାର ବେଳ ଆସିଗଲେ ବହି ପୃଷ୍ଠା ନେଉଟାଇ ଚାଲେ, ବହି ପୃଷ୍ଠା ନେଉଟାଇ ଚାଲେ, ଚେଷ୍ଟା କରେ ଶେଷ କରିବାକୁ 2 ବର୍ଷ ପାଠ ମାତ୍ର 2ଟି ଘଣ୍ଟାରେ। ମୋ କଲେଜ ବରଗଛ ତଳ, ମୋ କଲେଜ ବରଗଛ ତଳ, ଅଟେ ମୋର ଅତି ଆପଣାର। ଭୁଲିବିନି ତାକୁ କେବେ, ଭୁଲିବିନି ତାକୁ କେବେ, ସିଏ ସତ୍ୟ, ସିଏ ଶିବ, ସେ ପୁଣି ସୁନ୍ଦର। ନମସ୍କାର।